ଶୀତ ଦିନ ଆସିଲାଣି। ମଧୁବନ ଜଙ୍ଗଲରେ ବରଫ ବର୍ଷା ଆରମ୍ଭ ହେଇଗଲାଣି। ଅତ୍ୟଧିକ ଥଣ୍ଡା ପଡ଼ିବାରୁ ଚଢ଼େଇମାନଙ୍କର ଚିନ୍ତା ହେଲାଣି। ମାମା ମାମା, ଜଙ୍ଗଲରେ ଏତେ ଶୀତ ପଡ଼ିଲାଣି, ଆମେ କେମିତି ରହିବା? ଏଠି କ'ଣ ବରଫ ବର୍ଷା ହେଲାଣି? ପିଲାମାନେ, ତମେ ଜମା ବ୍ୟସ୍ତ ହୁଅନି। ଆମେ ଗୋଟେ ଭଲ ଘରଟେ ତିଆରି କରିବା ଯେଉଁଠି ଆମକୁ ଜମା ବି ଶୀତ ଲାଗିବନି, ହେଲା? କ'ଣ କରିବା? ଶୀତ ଦିନ ତ ଆସିଲାଣି, ଯାହା ବି ହେଲେ ଶୀତ ହବ। ଆମେ ସେଥିରୁ ବଞ୍ଚିବାକୁ ହେଲେ କିଛି ତ ଗୋଟେ ଉପାୟ ବାହାର କରିବାକୁ ପଡ଼ିବ। ଏମିତି କହି ତା ପିଲାମାନଙ୍କୁ କୋଳରେ ଧରି ବସି ଚିନ୍ତା କରୁଥିଲା। ସେଇ ରାସ୍ତା ଦେଇ ଟିକି ଚଢ଼େଇ ଯାଉଥିଲା। ଜଙ୍ଗଲରେ ବରଫ ବର୍ଷା ଦେଖି ଅନ୍ୟ ଚଢ଼େଇମାନଙ୍କର ବି ଚିନ୍ତା ବଢ଼ୁଥିଲା। ସେମାନେ ଜଙ୍ଗଲରେ ରହିବେ କେମିତି ବୋଲି ଚିନ୍ତା କରୁଥିଲେ। ଏପଟେ କାଳୁ କାଉ ଭଲ ଘରଟେ ତିଆରି କରିଥିଲା। ସେଇ ଘରର ଦୁଆର ବନ୍ଧରେ ବସି କବାଟ ଖୋଲି ଜଙ୍ଗଲର ଦୃଶ୍ୟ ଦେଖୁଥାଏ। ସେପଟେ ଦେଖିଲା ବେଳକୁ ଟିକି ଚଢ଼େଇ ଶୀତରେ ଥରୁଥାଏ। ସେତିକି ବେଳକୁ ତା ସାଙ୍ଗ ମିନୁ ଆସି ପହଞ୍ଚିଗଲା। କହିଲା, ଆରେ ସାଙ୍ଗ, ତମେ କ'ଣ ଏଠି ଶୀତରେ ଥରୁଛ? ହଁ, କ'ଣ କରିବି? ଦେଖୁଛ ଶୀତ କେତେ ଜୋରେ। ତମେ ଛୁଆ ଦିନଟାକୁ ଧରିକି କୁଆଡ଼େ ଯାଉଛ? ମୁଁ ମୋ ବାପ ଘରକୁ ଯାଉଛି। ମୋ ବାପ ଘରେ ଗୋଟେ ବରଫର ଘର ଅଛି। ସେ ଘର ବହୁତ ସୁନ୍ଦର। ତମେ ଯିବ? ହଁ, ମୁଁ ଯିବି। ହଉ ତାହେଲେ ଚାଲ ଆମ ସାଙ୍ଗରେ। ଏମିତି କଥା ହୋଇ ଦୁଇ ସାଙ୍ଗ ବାହାରି ଗଲେ ଜଙ୍ଗଲ ରାସ୍ତାରେ। ସାଙ୍ଗ ହୋଇ କଥା ହୋଇ ବହୁତ ଗୁଡ଼େ ବାଟ ଉଡ଼ି ଉଡ଼ି ଗଲେଣି। ହେଲେ ପିଲାମାନେ ତ ଥକି ଗଲେଣି। ସେ କେଉଁଠି ବିଶ୍ରାମ ନେବାକୁ ଚିନ୍ତା କଲେ। ସେ ଗୋଟେ ଜାଗାରେ ବିଶ୍ରାମ ନେଲେ। ଆଉ ଟିକି ଚଢ଼େଇର ଛୁଆ ପଚାରିଲା, ମାମା, ଆଉ କେତେ ସମୟ ଲାଗିବ? ହଁ, ବ୍ୟସ୍ତ ହୁଅନା, ଆଉ ଅଳ୍ପ ସମୟ ଲାଗିବ। ଆଉ ଅଳ୍ପ ବାଟ ରହିଲା, ଆମେ ଯାଇ ଜଲ୍ଦି ପହଞ୍ଚିଯିବା, ହେଲା? ଏମିତି କଥା ହଉଥିଲେ। କଥା ହଉ ହଉ ଟିକି ଚଢ଼େଇର ଆସି ଭାଇ ପହଞ୍ଚିଗଲା। ଆଉ ଟିକି ଚଢ଼େଇର ଭାଇ ଆସି ସେମାନଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇ ପଚାରେ, ତମେମାନେ ଏତେ ଶୀତରେ କୁଆଡ଼େ? କ'ଣ କହିବି ଭାଇ, ମଧୁବନ ଜଙ୍ଗଲରେ ଏତେ ଶୀତ ପଡ଼ିଛି ଯେ ଏଠି ବରଫ ବର୍ଷା ହେଉଛି। ମୋ ତ ଘର ବୋଲି କିଛି ନାହିଁ। ମୁଁ ସେଥିଲାଗି ତମ ପାଖକୁ ପଳେଇ ଆସିଲି ଆଉ। ହଉ, କିଛି କଥା ନାହିଁ। ତୁ ମୋର ଗୋଟେ ବୋଲି ଭଉଣୀ। ହଉ, ଚାଲ ଏବେ ଘରକୁ ଯିବା, ହେଲା? ଟିକି ଚଢ଼େଇ, ତା ପିଲାମାନେ ଆଉ ତା ସାଙ୍ଗ ଭାଇ ସମସ୍ତେ ଯାଇ ବାପ ଘରେ ପହଞ୍ଚିଗଲେ। ମିନୁ ଚଢ଼େଇ କହିଲା, ଟିକି ଅପା, ସତରେ ତମ ଘର କେତେ ସୁନ୍ଦର ହେଇଛି। ବରଫର ଘର ଏତେ ସୁନ୍ଦର ହେଇଥାଏ ମୁଁ ଦେଖିନଥିଲି ନା ଜାଣିନଥିଲି। ମୁଁ ପ୍ରଥମ ଥର ଦେଖୁଛି। କାହିଁକି ନା ମଧୁବନ ଜଙ୍ଗଲରେ ଗୋଟେ ବି ବରଫ ଘର ନାହିଁ। ଟିକି ଚଢ଼େଇର ମା ମିନୁକୁ ଦେଖି ପଚାରେ, ଆରେ ମା, ଇଏ କିଏ? ମା, ଇଏ ବା ମୋ ସାଙ୍ଗ ମିନୁ। ଆର ବି ଘର ଦ୍ୱାର ନାହିଁ। ମୁଁ କହିଲି ଶୀତରେ କାହିଁ ଥରିବୁ? ଚାଲ ମୋ ସାଙ୍ଗରେ ଆମ ବାପ ଘରକୁ ଯାଉଛି। ତୁ ଯିବୁ ଯଦି ଚାଲ। ସିଏ ମୋ ସାଙ୍ଗରେ ଆସିଲା ଆଉ। ହଁ ରେ ମା, ଭଲ କରିଛୁ, ନେଇ ଆସିଛୁ। ଶୀତ କ'ଣ ହେଲା ଭଳିଆ ହେଉଛି। ପିଲା ଦିଟାକୁ ଧରି ସିଏ କୁଆଡ଼େ ବା ଯାଇଥାନ୍ତା। ଟିକି ଚଢ଼େଇ ଘରକୁ ମିନୁ ଆଉ ତା ପିଲାମାନେ ଯାଇ ବହୁତ ଖୁସି ହେଲେ ଆଉ ଖେଳିବାକୁ ଲାଗିଲେ। ସେପଟେ ଟିକି ଚଢ଼େଇର ମା ଯାଇ ସିଙ୍ଗେଡ଼ା ବନେଇବାକୁ ଲାଗିଲେ ଗରମ ଗରମ। ଆରେ ମା ଟିକି, ମୁଁ ତ ବହୁତ ଗୁଡ଼ିଏ ସିଙ୍ଗେଡ଼ା ଛାଣି ସାରିଲିଣି। ତୁ ଗୋଟେ କାମ କରୁନୁ, ତୋ ସାଙ୍ଗ ଆଉ ପିଲାମାନଙ୍କୁ ଡାକି ଖାଇବାକୁ ଆଣିକି ଦେ। ହଁ ମା, ମୁଁ ଯାଉଛି, ସେମାନଙ୍କୁ ଡାକି ଦଉଛି। ଏମିତି କହି ଟିକି ଚଢ଼େଇ ସାଙ୍ଗେ ସାଙ୍ଗେ ବାହାରକୁ ଗଲା। ଆଉ ପିଲାମାନଙ୍କୁ ଡାକି ସମସ୍ତଙ୍କୁ ବସେଇ ସିଙ୍ଗେଡ଼ା ସମାନ ଭାବରେ ବାଢ଼ିଦେଲା। ଆଉ ବଡ଼ ଆନନ୍ଦରେ ଟିକି ଚଢ଼େଇ ତା ପିଲାମାନେ ଆଉ ମିନୁ ଚଢ଼େଇ ତା ପିଲାମାନେ ସାଙ୍ଗ ହୋଇ ଆନନ୍ଦରେ ଖାଇଲେ। ମିନୁ ଚଢ଼େଇକୁ ଏ ବରଫର ଘର ଦେଖି ବହୁତ ଲୋଭ ଆସିଥାଏ ମନରେ। ଆଉ ସିଏ ମନେ ମନେ ଭାବୁଥାଏ ଯେ ମୁଁ ବି ଗୋଟେ ଏମିତି ବରଫର ଘର ତିଆରି କରନ୍ତି କି। ଏମିତି ମନେ ମନେ ଭାବି
ତାପରେ ଯାଇ ମିନୁ ଚଢ଼େଇ ଟିକି ଚଢ଼େଇକୁ କହିଲା, ଟିକି ଚଢ଼େଇ, ଆମେ ମଧୁବନ ଜଙ୍ଗଲରେ ଏମିତି ଗୋଟେ ବରଫର ଘର ବନାନ୍ତେନି। ଏ ବରଫର ଘର ବହୁତ ସୁନ୍ଦର ହେଇଛି। ମିନୁ ଚଢ଼େଇର ବାପା ସେତିକିବେଳେ ଆସି କୁହନ୍ତି, ବରଫର ଘର ବନେଇବା ଏତେ ସହଜ ନୁହେଁ, କାହିଁକି ନା ବରଫର ଖଣ୍ଡ ବହୁତ ଓଜନ ହୋଇଥାଏ। ତମେ ଯଦି ଜଙ୍ଗଲର ସବୁ ଚଢ଼େଇ ମିଶି ଘରଟି ବନେଇବ ତାହେଲେ ବହୁତ ସୁନ୍ଦର ଘର ହେଇପାରିବ। ତମେ ଏକୁଟିଆ ବନେଇବାକୁ ଚାହିଁଲେ ବନେଇ ପାରିବନି। ହେଲେ ମଉସା, ଜଙ୍ଗଲର ସବୁ ଚଢ଼େଇ କ'ଣ ଆମକୁ ସାଥ ଦେବେ? ନା ଆମକୁ ସାହାଯ୍ୟ କରିବେ ନା ଆମେ ଏମିତି ଘର ବନେଇ ପାରିବୁ? ଆମର ଏ ବରଫର ଘର ସ୍ୱପ୍ନ ସାଙ୍ଗରେ ସମାନ।